ଓଡିଶା ପ୍ଲସ ଖବର ହି ହଁ ଦେଖା ହଉ କି ତାରା ବେରା ଅଜନ୍ତା ପଞ୍ଚାୟତ ଗ୍ରାମର ତାରା ବେରା ତାଙ୍କର ଦଶ ବର୍ଷ ହେଲା ଇନ୍ଦ୍ରାସ ମିଳୁନି ଏମଏଲଏ ସରପଞ୍ଚ ସବୁ ଶୁଣୁ ଦୁଃଖ ଶୁଣୁଛନ୍ତି ବୁଢ଼ୀ ମଣିଷ ଏଠି ପଡ଼ି ହଟ ହେଉଛନ୍ତି ଏଇ ଦେଖ ଘର କୋଉଭଳିଆ ଅବସ୍ଥା ଏ ଘରର ପରିଚୟ ଦେଖ କୋଉଭଳିଆ ଅବସ୍ଥା ହେଇଛି ବୁଢ଼ୀ ମଣିଷ ଘର ଇନ୍ଦ୍ରାସ ଆସୁଛି ପଳିଯାଉଛି ଆବାସ ଗୃହ ମିଳିବା ପାଇଁ ତାରା ବେହେରାଙ୍କୁ ସାତ ସପନ ସରକାରଙ୍କ ମାଳମାଳ ଯୋଜନା ଥାଉ ଥାଉ କାହା ପାଖକୁ ପହଞ୍ଚି ପାରୁନାହିଁ ଭଲ ଘର ଖଣ୍ଡିଏ ପାଇଁ ଆବାସ ଯୋଜନା। ଆମେ କହୁଛୁ ଆଜ୍ଞା କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକ ହରିଅନ୍ତା ପଞ୍ଚାୟତ ଅଞ୍ଚଳର କଥା। ହରିଅନ୍ତା ପଞ୍ଚାୟତ ନିକଟସ୍ଥ ଥିବା ବେଲତିରୁଆ ଗ୍ରାମରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ଅସହାୟ ବିଧବା ମାଉସୀଙ୍କ ନାମ ହେଲା ତାରା ବେହେରା। ତାଙ୍କ ବୟସ ହେଉଛି 80 ବର୍ଷ ବୟସ। ତାଙ୍କୁ ମିଳୁଛି ଭଲ ଘର ଖଣ୍ଡି ନା ତାଙ୍କ ପାଖରେ ପହଞ୍ଚି ପାରୁଛି ଆବାସ ଯୋଜନା। ବିଧାୟକଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ଏବଂ ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କୁ କାକୁତି ମିନତି କରି ଗୁହାରୀ ଜଣାଇ ଆସୁଛନ୍ତି, କିନ୍ତୁ କେହି ବି ତାଙ୍କ ଗୁହାରୀ ଶୁଣୁନଥିବାର ସେ ଗଣମାଧ୍ୟମ ଆଗରେ ଲୁହଭରା ଆଖିରେ ତାଙ୍କ ଦୁଃଖ ପ୍ରକାଶ କରିଛନ୍ତି। ଆଜ୍ଞା, ଆମେ ଗରିବ ଲୋକ ବୋଲି କ'ଣ ଆମ କଥା କେହି ଶୁଣୁନାହାନ୍ତି? ମୁଁ ଏ ଭଙ୍ଗା ଜରିପାଲ ଘରେ କେମିତି ରହିବି? ଝଡ଼ ବତାଶ ଆସିଲେ ମୁଁ ପଡ଼ୋଶୀ ଘରକୁ ଯାଇ ଆଶ୍ରୟ ନେଉଛି। ଟାଙ୍ଗି 14ରୁ କାନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ। ଆପଣ ପରିଚୟଟା କୁହ। ତାରା ବେହେରା। କ'ଣ କାନ୍ଥ କାଇଁ କ'ଣ ହେଇଛି ତମର? ତାରା, ମୋର ବହୁତ ଅସୁବିଧା। ମୋର 1999 ମୋତେ କେଉଁ କଥା ମୋତେ ମିଳିନି, କୌଣସି କଥା ଭଲ ମନ୍ଦ ନାହିଁ। ମୁଁ ସବୁବେଳେ ଗଲି କଲେକ୍ଟର ଏଠିକି ଯାଇଥିଲି, ସେଠି ଆର୍ ଆଇ ଅଫିସ୍ ଯାଇଛି, ତହସିଲଦାର ଅଫିସ୍ ଯାଇଛି, ସେଠିକି ଯାଇଛି, ଆଉ ଟାଙ୍ଗି ଯେତେ ଦୌଡ଼ୁଛି ସମସ୍ତଙ୍କୁ ଦେଇକରି ଆସିଲି। କିଛି ଶୁଣୁନାହାନ୍ତି? ନା, ସେ କିଛି ଶୁଣିଲେନି। ଏମ୍ଏଲ୍ଏ ସରପଞ୍ଚ ୱାର୍ଡ଼ କେହି ଶୁଣୁନାହାନ୍ତି? ଏଇ ଚାଳ ଘରେ ରହିଛନ୍ତି। ହଁ, ଏଇ ରୋଷେଇ ବସେଇ ସବୁ ଏଇଠି ବସା ପାଣି ଏଠି ଖାଇଛ? ଏବେ ବି ସୁଦ୍ଧା ଅଛି।